ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ହେଲ୍ଥ ପ୍ଲସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଲିଙ୍ଗକୁ ମୋଟା ଏବଂ ଲମ୍ବା କରିବାର ଗୋଟେ ଜବରଦସ୍ତ ଉପାୟ ବିଷୟରେ କହିବୁ। ଯଦି ବା ଏ ଉପାୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଆୟୁର୍ବେଦିକ, ତଥାପି ବି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ନ ଦେଖି କିମ୍ବା ନ ବୁଝିବା ପର୍ଯ୍ୟନ୍ତ ଆପଣ ଏହାକୁ କଦାପି ବି କରନ୍ତୁ ନାହିଁ। ଏଠାରେ ଆମେ ଆପଣମାନଙ୍କୁ ଡରାଇବାକୁ କଦାପି ବି ଚେଷ୍ଟା କରୁନୁ, ବରଂ ଯାହା ସତ କେବଳ ସେଇଆ ହିଁ କହୁଛୁ। କାହିଁକି ନା ଆମ ଯୌନାଙ୍ଗ ହେଉଛି ଗୋଟେ ସେନ୍ସିଟିଭ୍ ଅଙ୍ଗ, ଆଉ ଏହା ସହିତ କୌଣସି ପ୍ରକାର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଜ୍ଞାନ ଥିବା ଉଚିତ। ତେଣୁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଭିଡ଼ିଓକୁ ଭଲ ଭାବରେ ଦେଖିବା ସହିତ ତାକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ, ଆଉ ତାପରେ ଯାଇ ଆପଣ ଏହି ଉପାୟକୁ ପ୍ରୟୋଗ କରିବାକୁ ଯିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆମର ଏହି ଆୟୁର୍ବେଦିକ ଚ୍ୟାନେଲଟି ନୂଆ କରି ବନେଇଛୁ। ତେଣୁ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଗ୍ରୋ କରିବାରେ ଆମକୁ ନିଶ୍ଚୟ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକୁ ଆଗକୁ ମଧ୍ୟ ବନେଇ ପାରିବୁ। ତେବେ ଫ୍ରେଣ୍ଡସ୍, ଲିଙ୍ଗକୁ ମୋଟା ଏବଂ ଲମ୍ବା କରିବା ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପରେ ଅଲଗା। ଯେଉଁଠି କିଛି ଲୋକଙ୍କର ଲିଙ୍ଗ ଲମ୍ବା ହୋଇଥିବା ବେଳେ ସେମାନଙ୍କ ଲିଙ୍ଗ କିନ୍ତୁ ଖୁବ୍ ପତଳା ହୋଇଥାଏ, ଆଉ କେଉଁଠି ଲିଙ୍ଗର ଆକାର ଛୋଟ ହୋଇଥିଲେ ମଧ୍ୟ କିନ୍ତୁ ଖୁବ୍ ମୋଟା। ଆଉ ଏପରି ଅନେକ ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଲିଙ୍ଗ ଛୋଟ ହେବା ସହିତ ଖୁବ୍ ପତଳା ମଧ୍ୟ ହୋଇଥାଏ। ତେଣୁ ଆଜି ଆମେ ଏ ତିନୋଟି ଯାକ ସମସ୍ୟାର ସମାଧାନ ବିଷୟରେ କହିବୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲିଙ୍ଗ ସାମାନ୍ୟ ଛୋଟ ଏବଂ ପତଳା ହୋଇଥାଏ, ତେବେ ଆପଣ ସର୍ବପ୍ରଥମେ ଗୋଟେ ହେଙ୍ଗୁଟିଏ କିଣି ଆଣନ୍ତୁ, ଆଉ ତା ସହିତ ଆପଣ ଗୋଟେ ଛୋଟ ଅସଲି ମହୁ ଡବାଟିଏ ମଧ୍ୟ କିଣି ଆଣନ୍ତୁ। ଆଉ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଅଧ ଚାମଚ ମହୁରେ ଆପଣ କିଛି ହେଙ୍ଗୁକୁ ମିଶାଇ ତାକୁ ଖୁବ୍ ଭଲ ଭାବରେ ଗୋଟେ ପେଷ୍ଟ ଆକାରର ବନେଇ ଦିଅନ୍ତୁ। ଆଉ ସେ ପେଷ୍ଟକୁ ନେଇ ନିଜ ଲିଙ୍ଗର ଅଗ ଭାଗକୁ ଛାଡ଼ି ଆପଣ ସମ୍ପୂର୍ଣ୍ଣ ଲିଙ୍ଗକୁ ଖୁବ୍ ଭଲ ଭାବରେ ମାଲିସ କରନ୍ତୁ। ଆଉ ଏହାପରେ ଲିଙ୍ଗକୁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏକ୍ସରସାଇଜ ମଧ୍ୟ କରାନ୍ତୁ। ଆପଣ ପ୍ରଥମେ ଲିଙ୍ଗ ଉପରେ ସେ ପେଷ୍ଟକୁ ଲଗାଇ ସାମାନ୍ୟ ମାଲିସ କରିବା ପରେ ଦୁଇ ହାତକୁ ଲିଙ୍ଗ ଉପରେ ରଖି ଲିଙ୍ଗକୁ ସାମାନ୍ୟ ଉପରୁ ତଳ ପର୍ଯ୍ୟନ୍ତ ଷ୍ଟ୍ରେଚିଂ କରାନ୍ତୁ। ତେବେ ଫ୍ରେଣ୍ଡସ୍, ଏ କାମକୁ ଆପଣ କେବଳ 15ରୁ 30 ସେକେଣ୍ଡ ଭିତରେ ହିଁ କରିବେ, ନଚେତ୍ ଲିଙ୍ଗରେ ଉତ୍ତେଜନା ଆସି ଏହା ହସ୍ତମୈଥୁନ ସଦୃଶ ହୋଇଯିବ। ଏଠାରେ ଗୋଟେ କଥାକୁ ଧ୍ୟାନ ରଖିବେ, ପେଷ୍ଟ ବନାଇବା ସମୟରେ ଯେଉଁ ହେଙ୍ଗୁକୁ ଆପଣ ମିଶାଉଛନ୍ତି, ସେ ହେଙ୍ଗୁ ଯେପରି ସମ୍ପୂର୍ଣ୍ଣ ରୂପରେ ପାଲିଶ ଏବଂ ଗୁଣ୍ଡ ହୋଇଥିବ। ଯଦି ହେଙ୍ଗୁ ସମ୍ପୂର୍ଣ୍ଣ ରୂପରେ ଗୁଣ୍ଡ ହୋଇନଥାଏ, ତେବେ ପେଷ୍ଟ ବନାଇବା ପୂର୍ବରୁ ହିଁ ଆପଣ ସେ ହେଙ୍ଗୁକୁ ନେଇ ଖୁବ୍ ଭଲ ଭାବରେ ଚୁରି ତାକୁ ଚିକ୍କଣ କରି ଗୁଣ୍ଡ କରିନିଅନ୍ତୁ ଏବଂ ପରେ ତାକୁ ପେଷ୍ଟ ବନେଇକି ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ହେଙ୍ଗୁ ବଦଳରେ ବେଲପତ୍ରକୁ ମଧ୍ୟ ପ୍ରୟୋଗ କରିପାରିବେ। ଏହା ବି ଲିଙ୍ଗକୁ ମୋଟା ଓ ଲମ୍ବା ଖୁବ୍ ଶୀଘ୍ର କରିଦେବ। ଆପଣ କ'ଣ କରିବେ ନା, ଦୁଇ ତିନୋଟି ବେଲପତ୍ରକୁ ଆଣି ତାକୁ ଖୁବ୍ ଭଲ ଭାବରେ ଚିକ୍କଣ କରିକି ବାଟି ଦିଅନ୍ତୁ। ଆଉ ଯେତେବେଳେ ପେଷ୍ଟ ବନିଯିବ, ସେଥିରେ ଆପଣ ଅଧ ଚାମଚ ମହୁକୁ ମିଶାଇ ଶୋଇବାକୁ ଯିବା ସମୟରେ ଆପଣ ଲିଙ୍ଗରେ ଖୁବ୍ ଭଲ ଭାବରେ ମାଲିସ କରି ପୂର୍ବ ପରି ଲିଙ୍ଗରେ ଏକ୍ସରସାଇଜ କରିକି ଶୁଅନ୍ତୁ। ତେବେ ହଁ, ଆପଣ କୌଣସି ବି ଔଷଧକୁ ଲିଙ୍ଗର ଉପର ଭାଗରେ ଜମା ବି ଲଗାଇବେ ନାହିଁ। ଫ୍ରେଣ୍ଡସ୍, ଲିଙ୍ଗକୁ ମୋଟା ଏବଂ ଲମ୍ବା କରିବା ପାଇଁ ଆପଣ ଏ ମଲମକୁ ତ ଲଗାଇବେ, କିନ୍ତୁ ତା ସହିତ ଆପଣ ସଫେଦ ମୁସଲି, ଅଶ୍ୱଗନ୍ଧା, ଶିଲାଜିତ ପରି ଔଷଧକୁ ମଧ୍ୟ ଖାଆନ୍ତୁ। କାହିଁକି ନା ଏପରି ଔଷଧ ଗୁଡ଼ିକ ବୀର୍ଯ୍ୟରେ ବୃଦ୍ଧି କରିବା ଲିଙ୍ଗରେ ବାୟୁ ଚଳାଚଳକୁ ମଧ୍ୟ ସୁଦୃଢ଼ କରିଥାଏ। ଆଜିକାଲି ତ ଅଶ୍ୱଗନ୍ଧା ଏବଂ ଶିଳାଜିତ ମିଶ୍ରଣର କ୍ୟାପସୁଲ ମଧ୍ୟ ବଜାରରେ ଉପଲବ୍ଧ ହେଲାଣି, ଯାହା ଖୁବ୍ କମ୍ ମୂଲ୍ୟର ମଧ୍ୟ। ତେଣୁ ଆପଣ ଏ ମଲମକୁ ଲଗାଇବା ସମୟରେ ଏହିପରି ଔଷଧ ଗୁଡ଼ିକୁ ନିଶ୍ଚୟ ଖାଆନ୍ତୁ। ଆଉ ଗୋଟେ କଥା, ଆପଣ ଏ ଔଷଧକୁ ପ୍ରୟୋଗ କରୁଥିବା ସମୟରେ ଯଥାସମ୍ଭବ ହସ୍ତମୈଥୁନରୁ ଦୂରେଇକି ରୁହନ୍ତୁ, ଆଉ କରିଲେ ମଧ୍ୟ ଖୁବ୍ କମ୍ ମାତ୍ରାରେ ହିଁ କରନ୍ତୁ। କାହିଁକି ନା ହସ୍ତମୈଥୁନ କରିବା ଦ୍ୱାରା ଲିଙ୍ଗ ଅତି ମାତ୍ରାରେ ଦୁର୍ବଳ ହୋଇଯାଏ। ଫ୍ରେଣ୍ଡସ୍, ଲିଙ୍ଗକୁ ମୋଟା ଏବଂ ଲମ୍ବା କରିବା ପାଇଁ ଆୟୁର୍ବେଦର ଅନେକ ଉପାୟ ଅଛି, ଆଉ ଏଇ ଭିଡ଼ିଓରେ ଆମେ କେବଳ ଗୋଟିଏ ଉପାୟ ବିଷୟରେ କହିଛୁ। ତେଣୁ ଅନ୍ୟ ଉପାୟ ଗୁଡ଼ିକ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଦେବୁ। ତେଣୁ ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।